ମାତୁଛନ୍ତି ହାତୀମାନେ, ହୁସ୍ ଉଡ଼େଇ ଦେଉଛନ୍ତି ହାତୀମାନେ। ଆଜ୍ଞା ହଁ, ହାତୀମାନେ ଉତ୍ପାତ କରି ନଷ୍ଟ କରିଦେଉଛନ୍ତି ଶହ ଶହ ଚାଷ ଜମି ସହ ଘରଦ୍ୱାର। ସୁନାର ଫସଲକୁ ନଷ୍ଟ ହେବାର ଆଖି ଆଗରେ ଦେଖି କୃଷକଟିଏ ହେଇଯାଉଛି ହତାଶ ଆଉ ହୀନିମାନ। ଏପରି ଏକ ଦୟନୀୟ ଚିତ୍ର ଦେଖିବାକୁ ମିଳିଛି ପାଳଲହଡ଼ା ବ୍ଲକ କରଡ଼ାପାଳ ପଞ୍ଚାୟତ ମୁନିପାଳପୁର ଗ୍ରାମରେ। ସେଠାରେ ଚାଷ ଜମିଗୁଡ଼ିକରେ ଚାଲିଛି ହାତୀ ଆତଙ୍କ ରାଜ। ଆପଣ ଦେଖିପାରୁଛନ୍ତି ଏ ସମ୍ପୂର୍ଣ୍ଣ ଚିତ୍ର। କିପରି ହାତୀମାନେ ଚାଷ ଜମିରେ ପଶି ଦଳି ଚିକୁଟି ନଷ୍ଟ କରିଦେଇଛନ୍ତି ଏହି ସମ୍ପୂର୍ଣ୍ଣ ଚାଷ ଜମିଗୁଡ଼ିକୁ। ହାତୀମାନଙ୍କ ଆତଙ୍କରେ ସେଠାରେ ଚାଷୀମାନେ ହେଇଯାଉଛନ୍ତି ଅସହାୟ ଆଉ ସର୍ବହରା। ସୁନା ଫସଲ କ୍ଷତର କ୍ଷତି ଦେଖି ହାହାକାର କରୁଛନ୍ତି କୃଷକମାନେ। ଅସହାୟ କୃଷକଟିଏ ନିଜ ପରିବାରର ପ୍ରତିପୋଷଣ ନିମନ୍ତେ ମାଗୁଛି ସରକାର